ସବୁ ବର ଆଉର ବଧୁ ଯାଙ୍କର ବାହାଘର ହେବା ପାଇଁ ଯାଉଛି ତାଙ୍କ ପାଇଁ ଆଧାର କାର୍ଡ଼ ମ୍ୟାଣ୍ଡେଟରୀ କରାଯାଇଛି। ତାହାର ମେନ୍ ଉଦ୍ଦେଶ୍ୟ ଅଛି କି ତାଙ୍କର ଏଜ୍ ଭେରିଫିକେସନ୍ ଆମେ କରିବୁ ଆଧାର କାର୍ଡ଼ ମାଧ୍ୟମରେ। ୟା ଯୋଗୁଁ ଜଣାପଡ଼ିବ କି କାହାର ଏଜ୍ ମାନେ ବଧୁର ଏଜ୍ 18 ତଳେ ଅଛି କି ବରର ଏଜ୍ 21 ତଳେ ଅଛି କି ଯେଉଁ ଆଇନ ହିସାବରେ ମ୍ୟାଣ୍ଡେଟରୀ ଅଛି ଏ ଆମେ ଚେକ୍ କରିବୁ। ଆଉ ୟାର ଯେଉଁ ଏକ ଆପଣ ଜାଣିଛନ୍ତି କି ବାଲ୍ୟ ବିବାହର ଇମ୍ପାକ୍ଟ ସେ ବରବଧ ଉପରେ ବି ପଡ଼ୁଛି ଏବଂ ତାଙ୍କର ହେଲ୍ଥ ଉପରେ ପଡ଼ୁଛି ତାଙ୍କ ସେ ପରିବାର ଉପରେ ପଡ଼ୁଛି। ଏସବୁ ଆଭଏଡ଼ କରିବା ପାଇଁ ଆଉ ସ୍ପେଶାଲି ଆମର ଝିଅମାନଙ୍କର ବି ତାଙ୍କ କରିୟରକୁ ନେଇକି ଶିକ୍ଷାକୁ ନେଇକି ଏବଂ ତାଙ୍କର ହେଲ୍ଥକୁ ନେଇକି ବି ଆମେ ଧ୍ୟାନ ଦେଉଛୁ। ତ ତାକୁ ନେଇକି ଏସବୁ ପଦକ୍ଷେପ ଆମେ ନେଇଛୁ। ୟା ସହିତ ଆପଣ ଜାଣିଛନ୍ତି କି ଆୱେରନେସ୍ ପ୍ରୋଗ୍ରାମ ବି ଆମେ ନିର୍ଭୟ କରି ମାଧ୍ୟମରେ ବାଲ୍ୟ ବିବାହ କେମିତି ରୋକିପାରିବେ ଏବଂ ଆଡଲସନ୍ ଗର୍ଲ ଯେଉଁ ଅଛନ୍ତି ତାଙ୍କ ଭିତରେ କେମିତି ଆମେ ଆୱେରନେସ୍ ସୃଷ୍ଟି କରିବେ ୟାକୁ ନେଇକି ବି ଜିଲ୍ଲାରେ କାମ ଚାଲିଛି।